ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋର ଏଇ ବହୁଜନ ସମାଜ ଓଡ଼ିଶା ଚ୍ୟାନେଲକୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତେବେ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଆମର ଟପିକ୍ ହେଉଛି ଆମର ଭାରତର ଇତିହାସ ବିଷୟରେ ଜାଣିବା ଓ ଆମ ବହୁଜନ ସମାଜର ଇତିହାସ ବିଷୟରେ ଜାଣିବା। ତେବେ ଚାଲ ଆରମ୍ଭ କରିବା। ବିଦେଶୀ ଆର୍ଯ୍ୟମାନେ ବା ବ୍ରାହ୍ମଣମାନେ ଭାରତକୁ ଅନୁପ୍ରବେଶ କରିବା ପୂର୍ବରୁ ଦ୍ରାବିଡ଼ମାନେ ଏହି ସମଗ୍ର ଭୂଖଣ୍ଡର ଶାସକ ଥିଲେ। ଏହି ଦ୍ରାବିଡ଼ମାନେ ସ୍ୱଭାବତଃ ଶାନ୍ତପ୍ରିୟ ଥିଲେ। ଏମାନଙ୍କର ସଭ୍ୟତା ଅତ୍ୟନ୍ତ ଉନ୍ନତମାନର ସଭ୍ୟତା ଥିଲା, ଯାହା ହରପ୍ପା ଓ ମହେଞ୍ଜୋଦାରୋ ବା ସିନ୍ଧୁ ସଭ୍ୟତା ଭାବେ ଇତିହାସରେ ବର୍ଣ୍ଣିତ ହେଇଛି। କିନ୍ତୁ ଅନ୍ୟ ପକ୍ଷରେ ବିଦେଶାଗତ ଆର୍ଯ୍ୟମାନେ ନିର୍ଦ୍ଦୟୀ, କ୍ରୂର ଏବଂ ବର୍ବର ସ୍ୱଭାବର ଥିଲେ। ଏମାନେ ଭାରତର ମୂଳ ନିବାସୀ ତଥା ଦ୍ରାବିଡ଼ମାନଙ୍କୁ କପଟତା ବଳରେ ଯୁଦ୍ଧରେ ପରାସ୍ତ କଲେ, ଯାହାକି ଅନେକ ପୁରାଣରେ ଦେବ ଅସୁର ବା ଦେବତା ରାକ୍ଷସ ଯୁଦ୍ଧ ଭାବରେ ବର୍ଣ୍ଣନା କରାଯାଇଛି। କାରଣ ଯେତେବେଳେ ଆର୍ଯ୍ୟମାନେ ନିଜକୁ ଦେବ, ଦେବତା, ମୁର, ଆର୍ଯ୍ୟ ଆଦି ନାମରେ ନାମିତ କରି ଭାରତର ମୂଳ ନିବାସୀମାନଙ୍କୁ ରାକ୍ଷସ, ଅସୁର, ଦାନବ, ଦୈତ୍ୟ ଭଳି ଅପମାନ ସୂଚକ ନାମରେ ନାମିତ କଲେ, ପରବର୍ତ୍ତୀ ସମୟରେ ଯେଉଁ ଭୂଖଣ୍ଡ ଗୁଡ଼ିକ ସେମାନେ ଅକ୍ତିଆର କରିଥିଲେ, ତାର ପ୍ରଜାମାନଙ୍କୁ ଦୀର୍ଘ ଦିନ ଧରି ଗୋଲାମ ବନେଇ ଶାସନ କରିବା ପାଇଁ ବର୍ଣ୍ଣ ବ୍ୟବସ୍ଥା ନିର୍ମାଣ କଲେ। ବର୍ଣ୍ଣ ବ୍ୟବସ୍ଥା ମାଧ୍ୟମରେ ଆର୍ଯ୍ୟମାନେ ନିଜକୁ ତିନି ଭାଗରେ ବିଭକ୍ତ କଲେ, ଯଥା ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଶ୍ୟ। ଏହାଦ୍ୱାରା ସେମାନେ ନିଜେ ନିୟମ ପ୍ରଣୟନକାରୀ, ଓକିଲ, ନ୍ୟାୟାଧୀଶ ମଧ୍ୟ ବନିଗଲେ। ସେମାନେ କେବଳ ନିଜ ପାଇଁ ସମସ୍ତ ପ୍ରକାର କ୍ଷମତା ଏବଂ ସୁବିଧା ସଂରକ୍ଷିତ କରିନେଲେ, କିନ୍ତୁ ଭାରତର ମୂଳ ନିବାସୀମାନଙ୍କୁ ଶୂଦ୍ର ଘୋଷିତ କରି ସମସ୍ତ ପ୍ରକାର ଅଧିକାରରୁ ବଞ୍ଚିତ କରି କେବଳ ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଶ୍ୟଙ୍କର ସେବା କରିବାକୁ ନିର୍ଦ୍ଦେଶ ଦେଲେ। ଆର୍ଯ୍ୟମାନେ ଏତିକିରେ ମଧ୍ୟ ସନ୍ତୋଷ ହେଲେ ନାହିଁ। ଏହି ବର୍ଣ୍ଣ ବ୍ୟବସ୍ଥାକୁ ଦୀର୍ଘସ୍ଥାୟୀ କରିବା ପାଇଁ ବିଭିନ୍ନ କଳ୍ପୋକଳ୍ପିତ ଗ୍ରନ୍ଥ ରଚନା କରି ତାହାକୁ ଧର୍ମଶାସ୍ତ୍ର ବା ପୁରାଣ ନାମରେ ନାମିତ କଲେ। ସେପରି ଏକ ଗ୍ରନ୍ଥ ଋଗ୍ବେଦର ବ୍ରହ୍ମସୂତ୍ର ମଣ୍ଡଳୀରେ ଚାରିବର୍ଣ୍ଣର ସୃଷ୍ଟି କଥା ଉଲ୍ଲେଖ କରାଯାଇଛି। ସେହି ବ୍ରହ୍ମସୂତ୍ର ମଣ୍ଡଳ ଅନୁସାରେ ବ୍ରହ୍ମା ବ୍ରାହ୍ମଣଙ୍କ ମୁଖରୁ, କ୍ଷତ୍ରିୟକୁ ବାହାରୁ, ବୈଶ୍ୟକୁ ଜଙ୍ଘରୁ ଏବଂ ଶୂଦ୍ରକୁ ପାଦରୁ ସୃଷ୍ଟି କରିଥିବା କଥା ବର୍ଣ୍ଣିତ ହୋଇଛି। ଏପରି ଭାବରେ ଏହି କଳଙ୍କିତ ପ୍ରଥାକୁ ଧର୍ମର ସ୍ୱୀକୃତି ମିଳିଗଲା। ଏହାଦ୍ୱାରା ଲୋକେ ସବୁକୁ କୁତ୍ସିତ ପରମ୍ପରାକୁ ଧାର୍ମିକ ପ୍ରଥା ମନେକରି ବିନା ଦ୍ୱିଧାରେ ଗ୍ରହଣ କରିନେଲେ ଏବଂ ସମାଜରେ ସାଧାରଣ ଲୋକ ବ୍ରାହ୍ମଣ ଧର୍ମର ଗୋଲାମ ପାଲଟିଗଲେ। ବର୍ତ୍ତମାନ ସମୟରେ ଯେଉଁ ହିନ୍ଦୁ ଧର୍ମ ଆମେ ଦେଖୁଛୁ, ତାହା ମଧ୍ୟ ବ୍ରାହ୍ମଣବାଦ ବା ବ୍ରାହ୍ମଣ ଧର୍ମ ବ୍ୟତୀତ ଅନ୍ୟ କିଛି ନୁହଁ। କାରଣ ହିନ୍ଦୁ ଧର୍ମର ଅର୍ଥ ହେଉଛି ଜାତି ପ୍ରଥା, ଜାତି ପ୍ରଥା ହେଉଛି ବ୍ରାହ୍ମଣବାଦ ଏବଂ ପ୍ରକୃତ ଅର୍ଥରେ କହିବାକୁ ଗଲେ ହିନ୍ଦୁ ଧର୍ମର ଅର୍ଥ ହେଉଛି ବ୍ରାହ୍ମଣବାଦ। ହିନ୍ଦୁ ଧର୍ମ ଏବଂ ବ୍ରାହ୍ମଣବାଦ ହେଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେଣୁ ଜଣେ ବିଖ୍ୟାତ ଚିନ୍ତାନାୟକ କହିଛନ୍ତି, ଭାରତୀୟ ସମାଜ ପାଇଁ ବ୍ରାହ୍ମଣ ଏବଂ ବ୍ରାହ୍ମଣବାଦ ଏଇ ଦୁଇଟା ସବୁ ସମୟ ପାଇଁ ବିପଦ। ଏ ସମ୍ବନ୍ଧରେ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ବିଶଦ ବର୍ଣ୍ଣନା କରି ବ୍ରାହ୍ମଣବାଦର ପାଞ୍ଚଟି ପ୍ରମୁଖ ଚରିତ୍ର ବିଷୟରେ ନିମ୍ନ ପ୍ରକାର କହିଥିଲେ। ପ୍ରଥମଟି କ୍ରମିକ ଅସମାନତା, ଦ୍ୱିତୀୟଟି ଶୂଦ୍ରମାନଙ୍କୁ ଅସ୍ତ୍ରବିହୀନ କରିବା, ତୃତୀୟ ଶୂଦ୍ରମାନଙ୍କୁ ଶିକ୍ଷାରୁ ବଞ୍ଚିତ କରିବା, ଚତୁର୍ଥ ଶୂଦ୍ରମାନଙ୍କୁ ପ୍ରଶାସନିକ କ୍ଷମତାରୁ ବଞ୍ଚିତ କରିବା, ପଞ୍ଚମ ଶୂଦ୍ରମାନଙ୍କୁ ସମ୍ପତ୍ତି ରଖିବାରୁ ବଞ୍ଚିତ କରିବା। ଏଥିରୁ ପ୍ରମାଣିତ ହେଉଛି ଯେ ବ୍ରାହ୍ମଣ ଧର୍ମ ଧର୍ମ ନୁହଁ, ଭାରତର ମୂଳ ନିବାସୀମାନଙ୍କୁ ଗୋଲାମ କରି ପଶୁତୁଲ୍ୟ ଜୀବନଯାପନ କରିବା ପାଇଁ ବାଧ୍ୟ କରିବାର ଏକ ଷଡ଼ଯନ୍ତ୍ର। ଅନ୍ୟ ଅର୍ଥରେ ବ୍ରାହ୍ମଣ କହେ, ସମଗ୍ର ବିଶ୍ୱ ଦେବତାମାନଙ୍କ ଶକ୍ତିର ଅଧୀନରେ, ସମସ୍ତ ଦେବତା ମନ୍ତ୍ର ଅଧୀନରେ, ସମସ୍ତ ମନ୍ତ୍ର ବ୍ରାହ୍ମଣ ଅଧୀନରେ। ତେଣୁ ବ୍ରାହ୍ମଣମାନେ ହିଁ ପ୍ରକୃତ ଦେବତା। ପୁଣି ବ୍ରାହ୍ମଣ କହେ, ଆମେ ହେଉଛୁ ଭଗବାନଙ୍କ ଦ୍ୱାରା ମନୋନୀତ ଲୋକ। ଆମେ ଭାରତୀୟ ସଂସ୍କୃତିର ରକ୍ଷକ, ଆଉ ଭାରତୀୟ ସଂସ୍କୃତି ହେଉଛି ବ୍ରାହ୍ମଣବାଦୀ ସଂସ୍କୃତି। ତେଣୁ ବ୍ରାହ୍ମଣ ସଂସ୍କୃତି ଭାରତରେ ତା'ର ପ୍ରତିପତ୍ତି ବଜାୟ ରଖିଛି। ଏହିସବୁରୁ ପ୍ରମାଣିତ ହୁଏ ଯେ ବ୍ରାହ୍ମଣ ଧର୍ମ ଧର୍ମ ନୁହଁ, ଏହା ଭାରତର ମୂଳ ନିବାସୀମାନଙ୍କୁ ଗୋଲାମ କରି ପଶୁତୁଲ୍ୟ ଜୀବନଯାପନ କରିବା ପାଇଁ ବାଧ୍ୟ କରିବାର ଏକ ଷଡ଼ଯନ୍ତ୍ର। କିନ୍ତୁ ଆମେ ନିଜେ କେବେ ମଧ୍ୟ ଚିନ୍ତା କରୁନାହୁଁ ଶାସ୍ତ୍ରରେ ଯାହା ଲେଖାଯାଇଛି ତାହା କେତେ ଦୂର ଯୁକ୍ତିଯୁକ୍ତ ବା କେତେ ଦୂର ସତ୍ୟ। ଆମେ କେବଳ ଭାଗ୍ୟ ଓ ଭଗବାନର ପରିଧିକି ଟାଣି ହୋଇ ରହି ଶାସକକୁ ହିଁ ସତ୍ୟ ବୋଲି କହିଥାଉ। ତେଣୁ ଆମକୁ ଆମର ଗୌରବମୟ ଇତିହାସ ବାବଦରେ ଜାଣିବାକୁ ପଡ଼ିବ। ଆମର ପୂର୍ବପୁରୁଷମାନେ କେଉଁ ଅବସ୍ଥାରେ ଥିଲେ, କିପରି ଶତ୍ରୁର ଷଡ଼ଯନ୍ତ୍ରର ଶିକାର ହୋଇ ଶାସକରୁ ଶାସିତ ହେଲେ, ତାହା ଖୋଜିବାକୁ ପଡ଼ିବ। ଆମକୁ ପ୍ରକୃତ ଇତିହାସ ଜଣା ନଥିବାରୁ ଶତ୍ରୁକୁ ମିତ୍ର ଏବଂ ମିତ୍ରକୁ ଶତ୍ରୁ ମନେ କରୁଛୁ। ଫଳରେ ଶତ୍ରୁ ଆମକୁ ଧର୍ମ ରୂପକ ଭ୍ରମରେ ଛନ୍ଦି ପକାଇ ତାର ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଆମର ତନ ମନ ଧନକୁ ବ୍ୟବହାର କରୁଛୁ। କିନ୍ତୁ ବନ୍ଧୁଗଣ, ବର୍ତ୍ତମାନ ସମୟ ଆସିଯାଇଛି ଆମ ଶିକ୍ଷିତ ସମାଜର ସମସ୍ତ ଶିକ୍ଷିତ ବର୍ଗ ସାମାଜିକ ଶିକ୍ଷା ଦ୍ୱାରା ନିଜେ ଶିକ୍ଷିତ ହୋଇ ସମାଜକୁ ଦିଗ୍ଦର୍ଶନ ଦେବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଆମ ସମାଜକୁ ବ୍ରାହ୍ମଣବାଦରୁ ବା ସେମାନଙ୍କ ଗୋଲାମୀରୁ ମୁକ୍ତ କରିବା ପାଇଁ ସମସ୍ତେ ଏକଜୁଟ ହୋଇ ଆନ୍ଦୋଳନ କରିବା ଆବଶ୍ୟକ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ଧନ୍ୟବାଦ। ଜୟ ଭୀମ।